ଉଗ୍ରସେନାଙ୍କ ରାଜ୍ୟାଭିଷେକ ସହ ଶେଷ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ ଧନୁଯାତ୍ରା। ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବଦ୍ଧ ହୋଇଛି ମହାପରାକ୍ରମୀ ମହାରାଜା କଂସ। ମଞ୍ଚରୁ ପଡ଼ି ମାମୁଁ କଂସଙ୍କର ମୃତ୍ୟୁ ହୋଇଛି ଆଉ ମୁକ୍ତାକାଶ ରଙ୍ଗମଞ୍ଚର ଏହି ଅନ୍ତିମ ଅଙ୍କ ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ବେନି ଭାଇଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଥିଲା ମଥୁରା ନଗରୀ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ।